ଆଜିର ପ୍ରଥମ ଖବର। ଏପ୍ରିଲ 10ରେ ଓଡ଼ିଶା ଆସିବେ ଜେପି ନଡ୍ଡା। 11ରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏପ୍ରିଲ 10 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗଦେବେ ବୋଲି ସୂଚନା ମିଳିଛି। 12 ତାରିଖ ସନ୍ଧ୍ୟା ଯାଏଁ ସେ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ଖବର। ଓଡ଼ିଶାର 2ଟି ରେଳ ପ୍ରକଳ୍ପକୁ ଅନୁମୋଦନ ଦେଲା କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ରେ 4ଟି ବଡ଼ ରେଳ ପ୍ରକଳ୍ପକୁ ଅନୁମୋଦନ ମିଳୁଥିଲା ବେଳେ ଏଥିରେ ଓଡ଼ିଶାର 2ଟି ପ୍ରକଳ୍ପ ସାମିଲ ରହିଥିଲା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଜୋରପଡ଼ା ତୃତୀୟ ଚତୁର୍ଥ ଲାଇନ୍, ଝାରସୁଗୁଡ଼ାରୁ ଶାସନ ତୃତୀୟ ଚତୁର୍ଥ ଲାଇନ୍ କାମ ଏଥିରେ ସାମିଲ ଅଛି ଏବଂ 2030-31 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ତେବେ ଉଭୟ ପ୍ରକଳ୍ପ ପାଇଁ 5,104 କୋଟି ଟଙ୍କା ବିନିଯୋଗ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ମୁଖ୍ୟ ଖବର। ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନୂଆ ସିଲାବସ୍ ଘୋଷଣା। ସିବିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନୂଆ ସିଲାବସ୍ ଘୋଷଣା କରାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉକ୍ତ ସିଲାବସ୍ରେ 3ଟି ଦକ୍ଷତା ସମ୍ପନ୍ନ ବିଷୟ ମଧ୍ୟରୁ ଗୋଟିଏକୁ ବାଧ୍ୟତାମୂଳକ କରାଯାଇଛି। ସେଥିରେ କମ୍ପ୍ୟୁଟର ଆପ୍ଲିକେସନ୍, ସୂଚନା ପ୍ରଯୁକ୍ତି ବିଦ୍ୟା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ସେହିପରି ଇଂରାଜୀ ଓ ହିନ୍ଦୀରୁ ଗୋଟିଏକୁ ଭାଷା ବିଷୟ ଭାବେ ଚୟନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ମୁଖ୍ୟ ଖବର। ୱାକ୍ଫ ସଂଶୋଧନ ବିଲ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ କଂଗ୍ରେସ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି ଯେ କଂଗ୍ରେସ ଖୁବ୍ ଶୀଘ୍ର ୱାକ୍ଫ ସଂଶୋଧନ ବିଲ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ। ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଲେଖିଛନ୍ତି ଯେ ଆମେ ଭାରତର ସମ୍ବିଧାନରେ ଥିବା ନୀତି ଓ ବ୍ୟବସ୍ଥା ଉପରେ ମୋଦି ସରକାରଙ୍କ ସମସ୍ତ ଆକ୍ରମଣକୁ ବିରୋଧ କରିବୁ। ସୂଚନା ଥାଉ କି ସଂସଦର ଉଭୟ ଗୃହରେ ୱାକ୍ଫ ସଂଶୋଧନ ବିଲ୍ ପାରିତ ହୋଇଯାଇଛି। ତେବେ ସଂସଦରେ ଏହି ବିଲ୍ ଆଲୋଚନା ସମୟରେ ଏହାକୁ ବିରୋଧୀମାନେ ପ୍ରବଳ ବିରୋଧ କରିଥିଲେ। ପରବର୍ତ୍ତୀ ମୁଖ୍ୟ ଖବର। ସୋସିଆଲ ମିଡ଼ିଆରୁ 13 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବ୍ୟାନ୍ ନେଇ ଦାଖଲ ଯାଚିକାକୁ ଖାରଜ କଲେ ସୁପ୍ରିମକୋର୍ଟ। 13 ବର୍ଷରୁ କମ୍ ବୟସର ପିଲାଙ୍କ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ବ୍ୟାନ୍ ଲଗାଇବାକୁ ହୋଇଥିବା ଆବେଦନକୁ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଏକ ନୀତିଗତ ବିଷୟ। ଆପଣ ସଂସଦକୁ ଏହା ଉପରେ ଏକ ଆଇନ ପ୍ରଣୟନ କରିବାକୁ କୁହନ୍ତୁ। ସୂଚନା ଥାଉ କି ସୁପ୍ରିମକୋର୍ଟର ଏହି ଆବେଦନ ଜେଫ୍ ଫାଉଣ୍ଡେସନ ପକ୍ଷରୁ କରାଯାଇଥିଲା ବେଳେ ଏହାକୁ ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ପରବର୍ତ୍ତୀ ମୁଖ୍ୟ ଖବର। ନେପାଳରେ ଭୂମିକମ୍ପ ପରେ ଦିଲ୍ଲୀ, ଏନସିଆର ଓ ଉତ୍ତର ଭାରତରେ ଝଟକା ଅନୁଭୂତ। ଗତକାଲି ନେପାଳରେ ଭୂମିକମ୍ପ ହୋଇଥିଲା ବେଳେ ଏହାର ଝଟକା ଦିଲ୍ଲୀ, ଏନସିଆର ଓ ଉତ୍ତର ଭାରତର ଅନ୍ୟ ଅଞ୍ଚଳରେ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5 ଥିବା ସୂଚନା ମିଳିଛି। ସୂଚନା ଥାଉ କି କିଛି ଦିନ ପୂର୍ବେ ମିଆଁମାରରେ 7.7 ତୀବ୍ରତାର ଭୂକମ୍ପ ହୋଇଥିଲା ବେଳେ ଏହାର ଝଟକା ଦିଲ୍ଲୀ, ଏନସିଆରରେ ଅନୁଭୂତ ହୋଇଥିଲା ଓ ଏହି ଭୂକମ୍ପରେ ମିଆଁମାରରେ ଅନେକ କ୍ଷୟକ୍ଷତି ହୋଇଥିଲା ବେଳେ ସେହିପରି ଫେବୃଆରୀ ମାସରେ ଦିଲ୍ଲୀ, ଏନସିଆରରେ ଭୂକମ୍ପ ହୋଇଥିଲା। ପରବର୍ତ୍ତୀ ମୁଖ୍ୟ ଖବର। ପୁଣି ଥରେ ଟାରିଫରେ ସଂଶୋଧନ କଲା ଆମେରିକା। ଭାରତ ଉପରେ 36% ପରିବର୍ତ୍ତେ ଲାଗିବ 26% ଟ୍ୟାକ୍ସ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ସୂଚନା ମୁତାବକ ଆମେରିକା ଭାରତୀୟ ଆମଦାନୀ ଦ୍ରବ୍ୟ ଉପରେ ଲାଗୁ କରୁଥିବା ରେସିପ୍ରୋକାଲ ଟ୍ୟାକ୍ସକୁ 37% ପରିବର୍ତ୍ତେ 26% ପୁନଃ ସଂଶୋଧନ କରିଛି। ତେବେ ଏପ୍ରିଲ 2 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 26% ଶୁଳ୍କ ଲାଗୁ ନେଇ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାକୁ 26% ପରିବର୍ତ୍ତେ 37% କୁହାଯାଉଥିଲା। ପରବର୍ତ୍ତୀ ଖବର। ପୁଣି ସେୟାର ବଜାରରେ ବଡ଼ ଧରଣର ହ୍ରାସ। 800 ପଏଣ୍ଟ ଖସିଲା ସେନ୍ସେକ୍ସ। ଶୁକ୍ରବାର ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ସହ ବିଏସ୍ଏ ସେନ୍ସେକ୍ସ 800 ପଏଣ୍ଟ ତଳକୁ ଖସିଛି। ସେହିପରି ଏନ୍ଏସ୍ଇର ନିଫ୍ଟି 300ରୁ ଅଧିକ ପଏଣ୍ଟ ହ୍ରାସ ପାଇ 22,921ରେ କାରବାର କରୁଛି। ସେନ୍ସେକ୍ସର 300ରୁ ଉର୍ଦ୍ଧ୍ୱ କମ୍ପାନୀର ସେୟାରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଭାରତ ଉପରେ ଆମେରିକାର 26% ଟ୍ୟାକ୍ସ ଲାଗୁ କରିବାରୁ ଏଭଳି ହ୍ରାସ ଘଟିବା ସହ ଆଇଟି, ଫାର୍ମା, ଅଟୋ କମ୍ପାନୀର ସେୟାର ଧାରାଶାୟୀ ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର। ଆଇପିଏଲ୍ 2025ରେ ତୃତୀୟ ପରାଜୟର ସାମ୍ନା କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକ ମ୍ୟାଚରେ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।
शुक्रवार लखनऊ एक रोमांचक मैच रे मुंबई इंडियंस को 12 रन रे हराई लखनऊ सुपर जायंट्स। आईपीएल 2025 रे 4टी मैच खेलता बेले तृतीय पराजयर सामना कर मुंबई इंडियंस। अन्यपटे लखनऊ सुपर जायंट्स 2टी मैच जीतला बेले 2टी मैच हारी। तेबे गतकाली मैच रे लखनऊ सुपर जायंट्स प्रथम बैटिंग करी 8 विकेट हराई 203 रन करथिला बेले मुंबई इंडियंस 20 ओभर रे 5 विकेट हराई 191 रन करिबारे सक्षम होइथिला।